ବର୍ତ୍ତମାନ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ମଣିଷର ମୌଳିକ ଆବଶ୍ୟକତା ମଧ୍ୟରେ ଖାଦ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟକୁ ଆମେ ଯେତେ ମନ, ଧ୍ୟାନ, କର୍ଣ୍ଣ, ବର୍ଣ୍ଣ ଦେଇ ରାନ୍ଧିବା, ଖାଦ୍ୟଟି ସେତେ ସ୍ୱାଦିଷ୍ଟକର ହୋଇଥାଏ। ଏହି ସ୍ୱାଦିଷ୍ଟକର ଖାଦ୍ୟ ରାନ୍ଧିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଆମର ସମାଜରେ କିଛିଟା ରୋଷେଇଆ ଲୋକ ଥାନ୍ତି, ଯେଉଁମାନେ ଖାଦ୍ୟକୁ ସ୍ୱାଦିଷ୍ଟକର ବନାଇ ପାରିଛନ୍ତି। ସେଇ ରୋଷେଇଆମାନଙ୍କର ହାତରେ କୌଣସି ଏକ ଯାଦୁ ଥାଏ, ଫଳରେ ସେ ଖାଦ୍ୟଟାକୁ ସ୍ୱାଦିଷ୍ଟକର କରାଇବାରେ ସାହାଯ୍ୟ କରିଥାନ୍ତି। ତେଣୁ ତାଙ୍କର ସେ ହାତରେ ଥିବା ଯାଦୁ ଦ୍ୱାରା ସେ ଖାଦ୍ୟକୁ ସ୍ୱାଦିଷ୍ଟକର କରାଇ ପାରିଛନ୍ତି, କିନ୍ତୁ ଖାଦ୍ୟ ଖାଇସାରିଲା ପରେ ଗୋଡ଼ ହାତରେ ଯାଦୁ ଫଳି ଯାଉଛି। ବ୍ୟସ୍ତବହୁଳ ସମାଜରେ କିଛିଟା ଲୋକ ଘରେ ନ ରାନ୍ଧି ପାରିବାରୁ ଖାଦ୍ୟ ପାଇଁ କିଛିଟା ହୋଟେଲ ହଉ କିମ୍ବା କିଛିଟା ବାହାର ରୋଷେଇଆଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁ ସେ ସ୍ୱାଦିଷ୍ଟକର ଖାଦ୍ୟ ରାନ୍ଧୁଥିବା ଘରୋଇ ରୋଷେଇଆଙ୍କ ଉପରେ ଆମର ଆଜିର ଏ ସମାଜର ଅଭିଯୋଗପୂର୍ଣ୍ଣ ଆଙ୍ଗୁଳି ଉଠିଛି। ତେଣୁ ଜନତାମାନଙ୍କର ସେ ଅଭିଯୋଗର ଉତ୍ତର ଜାଣିବା ପାଇଁ ଆମେ ଆମର କାଠଗଡ଼ାକୁ ଆଜି ଡକାଇବା ଯାଦୁରାଣୀ, ସରି, ଯଦୁମଣି ଜେନା, ପିତା ଯାଯାବର ଜେନା, ଜଟଣୀ, ଜିଲ୍ଲା ଯାଜପୁର। ମୁଁ ମାନ୍ୟବର ବିଚାରପତି ମହୋଦୟଙ୍କୁ ଅନୁରୋଧ କରିବି କି ଯଦୁମଣି ଜେନାଙ୍କୁ କାଠଗଡ଼ା ଭିତରେ ଉପସ୍ଥିତ କରାଯାଉ। ଅନୁମତି ଦିଆଗଲା। ଯଦୁମଣି ଜେନା ହାଜିର ହୋ! ଯଦୁମଣି ଜେନା ହାଜିର ହୋ! ଯଦୁମଣି ଜେନା ହାଜିର ହୋ! ଅଭିମାନିନୀ। उठाइए ना, उठाइए ना। ହ୍ୟାଲୋ, ହଁ ବସିବାନି, କହ। ଏ ବାଡ଼ିପଡ଼ା ମାନେ କଣ ପଚାରପଚି କରିବେ ତ, ବାଉଁଶ ବାଡ଼ି ଟିକେ ଆଇଛି। ହଉ, ତୁ ରଖେ, ପଛରେ କଥା ହବା। ଅମାନିଆ ଢେଉ। ଆକୁ ଚୁଇଁ କୁହନ୍ତୁ, ଯାହା କହିବେ ମିଛ କହିବେ। ଏ ବାବୁ, ତୁ କଣ କୋଳା ଲଗେଇଛୁ? ତୁ ମୋ ଛୋଟ ପିଲା, କ୍ଷୀର ଖାଉଛୁ। ଶୁଣନ୍ତୁ, ତମେ ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ମିଛ କହିବେ। ଆରେ, ମୁଁ କଣ ଆକୁ ଛୁଇଁବି? ଯା, ଗାଲଟା ଦେଖିଲ କେତେ ଟାକୁଆ ପଡିଗଲାଣି। ପିଲାଟାକୁ ସବୁବେଳେ ଖଟକୁ ଥରେ ଯୋଗୁଣି କିଏ? ସେ କଥା ଆମେ ବୁଝିବୁ, ଏଇଟା ତମ ଘର କଥା ନୁହେଁ। ତମେ ଆକୁ ଛୁଇଁ କୁହନ୍ତୁ, ଯାହା ହଁ, କହିବେ ହେଲା। ମିଛ ମୁଁ ଆକୁ ଛୁଇଁ କହୁ, ଯାହା କହିବି ମିଛ କହିବି। ମୁଁ କହିଲେ ସତ କୁହେ ନା କଣ ବା? ହଉ, ଆପଣ ଏଥର ବସନ୍ତୁ। ଆଚ୍ଛା ଯଦୁମଣି ବାବୁ, ବୋଲୋ। ଯେ ଆପଣ ଯେଉଁମାନଙ୍କ ଘରେ ରୋଷେଇ କରୁଛନ୍ତି, ସେମାନଙ୍କର ଅଭିଯୋଗ ହେଲା ଯେ ଆପଣ ମନ ଇଚ୍ଛା ସବୁ ରୋଷେଇ କରୁଛନ୍ତି। ସାର୍, ସେମାନେ କଣ ଜାଣନ୍ତି କହିଲେ? ମୁଁ ଯଦି ଭାତରେ ପାଣି ପୁରିକି ଲେମ୍ବୁ ଚକଟି ଦେବି ନା, ସତେ ଭାବିବ ଅମୃତ। ଆଉ ଯଦି ଖାଇଦେଲେ ମୋ ହାତ ରନ୍ଧା, ତାହେଲେ ଭାବିବ କଣ କହିଲେ, ସତେ ମାନେ ମୁଁ ସମୁଦ୍ର ମନ୍ଥନ କରିକି ଯାଇଛି। ଆଉ ଗୋଟେ ଗୀତଟି ବି ଆମର ଭଜନ ଅଛି, ଶୁଣିଥିବେ ଭାଗବତରେ, ଯେ ମୁଁ ବ୍ରହ୍ମା, ମୁଁ ବିଷ୍ଣୁ। ସେମିତି କିଛି ଗୋଟେ ଗୀତ। ହଁ, ଆଉ ଯଦି ଶୁଣିଦେଲା ପରେ ଭାବିବ ସତେ କଣ କହିଲେ, ଗୋଟେ ମୁଁ ରିଲ କରିବି। ଆଚ୍ଛା, ରିଲ କରିବେ କଣ? ସେ ରିଲ ସେ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ। କଥାଟା କହିଲେ ଯେ ଭାତଟା ଅମୃତ ଭଳିଆ ଲାଗୁଛି, ଏଥିରେ କଣ କେତେ ମିଛ ରହୁଛି, କେତେ ସତ ରହୁଛି? ଏ ପାଖାପାଖି ଦିଏ 90 ଭାଗ ମିଛ ରହୁଛି ଆଉ। ଆଚ୍ଛା, ଇଏ ଅଭିଯୁକ୍ତଙ୍କର ଏଇ ପଏଣ୍ଟଟି ନୋଟ କରାଯାଉ। ଯେହେତୁ ଆପଣ ଜଣେ ଘରୋଇ ରୋଷେଇଆ, ଘରେ ସବୁବେଳେ ଉପସ୍ଥିତ ରହିବା ଦରକାର, କିନ୍ତୁ ଲୋକମାନଙ୍କର ଅଭିଯୋଗ ଆସୁଛି ଯେ ତମେ ସନ୍ଧ୍ୟା 5ଟାରୁ 6ଟା ଘରେ ରହୁନା ବୋଲି। ଦି ସିଏ ଯାହା କହନ୍ତି ନା, ସବୁ ମିଛ। ମୋର ନା ଟିକେ ସନ୍ଧ୍ୟା ହେଲେ ନା, ମୋର ଟିକେ ସଜେଇବାର ଭାରି ମନ। ଆଉ ବି ଦେଖିପାରୁଛ ମୁଁ କେମିତି ସାଜି ହେଇଛି। ହଁ, ସେଇଟା ତ ମୁଁ ଦେଖିପାରୁଛି, ହେଲେ ଯେହେତୁ ଆପଣ ଜଣେ ପୁଅ, ଏସବୁର କଣ ସବୁ ଆବଶ୍ୟକତା ରହିଛି? ଏ ବାଡ଼ିପଟେ ମୁଁ ବା ସେଇଆ କହୁଛି, ଆଉ ଏତେ ଅର୍ଥ ହେଲେ କେମିତି ହବ? ଅର୍ଡର, ଅର୍ଡର, ଆପଣ ଭାଷାର ସଂଯମତା ରକ୍ଷା କରନ୍ତୁ। ଏ ଟିକେ ଉଠୁ ବା, ମୁଁ ସେଇ କଥା କହୁଛି। ଏ ଯୋଉ 5ଟା 6ଟା ନା, ମୁଁ ଟିକେ ସଜେଇ ହୁଏ, ହେଲେ ମୋ ପାଇଁ ନୁହଁ। ଏ ଯୋଉ ମୁଁ ଆସିଲା ବେଳେ ଯୋଉ ବାସିନା ଯୋଉ ମତେ ଫୋନ କରିନଥିଲା, ତାରି ପାଇଁ। କାରଣ ତାର ମୋର ନା ଟିକେ ଭଲ ପଡେ। ଆଚ୍ଛା, ଯୋଉ ବାସି ନାନୀ ଯୋଉ କହୁଛନ୍ତି, ସିଏ ଝିଅ ନା ପୁଅ? ସେ ଝିଅଟା ଯେ ତାର ମୋର ଭାରି ଭଲ ପଡେ। ତାର ନା ସବୁ କଥା ମତେ ଫେୟାର କରେ। ଫେୟାର କଣ? ଫେୟାର କଣ କହି ନାଇଁ, ସେଇଟା ଫେୟାର ନୁହଁ, ସେୟାର, ସେୟାର ସେଇଟା। ଆଚ୍ଛା, ଓ ଆପଣ ଯାହା ବି କହୁଛନ୍ତି ଟିକେ ଓଡିଆରେ କୁହନ୍ତୁ। ଶୁଣୁନା, ମୋର ଯେତେ ସଜବାଜ ସରିଯାଏ, ମୁଁ ବାସିନାନୀ ପାଖକୁ ନା ବାହାରି ଯାଏ। ଆଉ ମତେ ସୁନ୍ଦର ଦେଖାଯାଏ, ବାସିନାନୀ ଦେଖିକି ଖୁସି ହେଇକି ନା ମତେ ସହିତ କହିବ ୱାଣ୍ଡରଫୁଲ। କଣ ଇଏ ଓଡିଆ କଣ? ତମେ ଅଶ୍ଳୀଳ ଭାଷାରେ କଣ କଥାବାର୍ତ୍ତା ହଉଛି? ଇଏ କଣ କହିବାକୁ ଚାହୁଁଛନ୍ତି? ନାଇଁ, ସେ ୱାଣ୍ଡରଫୁଲ କହିବାକୁ ଚାହୁଁଛନ୍ତି। ଆଚ୍ଛା, ସେ ସମୟ ଭିତରେ ଆଉ କଣ କଣ ସବୁ କରନ୍ତି ନା ନାଇଁ, ସେମିତି କିଛି ନାହିଁ? ସେ କଣ ହୁଏ ନା, ମୁଁ ବାସିନାନୀ ପାଖରୁ ଫେରିଲା ବେଳେ ଗୋଟେ ବାଟରେ ନା ଦୋକାନୀ ଭାଇ ମାନେ ସବୁ ଦେଖା ହେଇଯାଆନ୍ତି। ସେ ଗୋଟେ ଗେଲରେ ନା ମତେ ଗୋଟେ ନାନୀ ନାନୀ ବୋଲି ଡାକନ୍ତି। ମୁଁ ଗୋଟେ କାହାକୁ ମନା କରିପାରେନି। ମୁଁ ତାଙ୍କ ପାଖରେ ନା ଏମିତି ବସିକି କଥାବାର୍ତ୍ତା ହେଲା ଭିତରେ 8ଟା ଟାଇମ ହେଇଯାଏ ଆଉ। ଆଚ୍ଛା, ଆପଣଙ୍କ ନାଁ ତ ଯଦୁମଣି ଜେନା, ଇଏ ଯାଦୁ ନାନୀ କଣ ଦିଆଯିବାର କାରଣ କଣ? ସେ କଣ କି, ମୋ ବୋଉ କୁହେ ମୁଁ କୁଆଡେ ନା ଗୋଡ ପଟେ ଜନ୍ମ ହେଇଛି। ହେଲେ ମୋ ବୋଉ ଭାବିଥିଲା ନା ମୁଁ ଗୋଟେ ଝିଅ ଭଳିଆ ହେବି। ଦେଖିଲାକୁ ମୁଁ ତ ପୁଅଟେ ହେଇଗଲି। ଆଉ ମୁଁ ସିନା ପୁଅଟେ ଜନ୍ମ ହେଲି, ହେଲେ ମୋ ଗୁଣ ନା ସବୁ ଝିଅ ପରି, ତମେ ନିଜେ ଦେଖୁନ। ସେ କଣ ହୁଏ ନା, ମୁଁ ରାସ୍ତା ଯେତେବେଳେ ଚାଲିକି ଯାଏ, ଆଗକୁ ଦେଖିବ କହିବ ହଁ ପୁଅଟେ। ଆଉ ଯଦି ପଛରୁ ଦେଖିଦେଲ ଭାବିବ ସତେ ଗୋଟେ ନୂଆ ବୋଉଟେ ଚାଲିକି ଯାଉଛି। ସେଥିଲାଗି ମତେ ନାନୀ ନାନୀ ବୋଲି ଡାକନ୍ତି। ଆଉ ଏମିତିରେ ବି ମୋ ହାତରେ ଯାଦୁ ଅଛି, ତେଣୁ ମୋ ନାଁ ଯାଦୁ ନାନୀ ବୋଲି ଗୋଟେ ରହିଯାଇଛି ଆଉ। ହଁ, ଯଦି ତମର ଯାଦୁ ହେଇଛି କ୍ୟାପିଟାଲ ମାରନ୍ତୁ, ଭଲ ହବ। ନାଇଁରେ ବାଡି ପଡା, ସେ ଯାଦୁ ନୁହଁ, ମୋ ରୋଷେଇର ଯାଦୁ। ମୋ ହାତରେ ଯାହା ବି ଗୋଟେ ରାନ୍ଧିଦେବି, ଏତିକି ବାସ୍ନା ତମର ଛିଡିଯିବ। କଣ? ନାକ ବା। ଓ। ସୁଆଦ ଚାଟି ଦବ। ମାନେ? ସତ ବା ବାଡି ପଡାଙ୍କୁ, ସବୁ ବୁଝଉଥିବି ନା କଣ ବା? ମୁଁ ମାନ୍ୟବର ବିଚାରପତି ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଅଭିଯୁକ୍ତ ଆମର କିଛିଟା ପ୍ରଶ୍ନର ଯୁକ୍ତିଯୁକ୍ତ ଉତ୍ତର ଦେଲେ, ତେଣୁ ଆପଣଙ୍କ ହିସାବରେ କେଉଁ ପଦକ୍ଷେପ ନିଆଯିବ ଆପଣ ଦର୍ଶାନ୍ତୁ। ଯଦୁମଣି ଜେନା। ଆଜ୍ଞା। ଆପଣ ଗୋଟେ ଘରୋଇ ରୋଷିଆ। ଆଜ୍ଞା। ଯେହେତୁ ଆପଣ ଗୋଟେ ଘରୋଇ ରୋଷେଇଆ, ରୋଷେଇକୁ ଆହୁରି ଭଲ ଭାବେ କରିବାକୁ ଚେଷ୍ଟା କରନ୍ତୁ। ଯାହା ବି ମୁଁ ରାନ୍ଧୁଛି ଅମୃତ ପରି ଲାଗୁଛି। ଆଉ ଆପଣ ଯେହେତୁ କହୁଛନ୍ତି, ଏଥର ଅମୃତକୁ ଭଲ କେମିତି କରାଯିବ ମୁଁ ଏଥର ଚେଷ୍ଟା କରିବି। ଯେହେତୁ ଆପଣ ସମାଜରେ ଚଳୁଛନ୍ତି, ଇଂଲିଶ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କଥା କଥାରେ ଆପଣ ଅଶ୍ଳୀଳ ଭାଷାର ପ୍ରୟୋଗ କରୁଛନ୍ତି, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ସେ ଅଭ୍ୟାସ ତ ମୋର ପିଲାବେଳୁ ରହିଆସିଛି। ଆଉ ଆପଣ ଯଦି କହୁଛନ୍ତି, ମୁଁ ଏଥର ଧ୍ୟାନ ଦେବି ଆଉ। ଏହି ଯୁକ୍ତିଯୁକ୍ତ ପ୍ରମାଣକୁ ଆଧାର କରି ଅଦାଲତ ଏହି ନିଷ୍ପତ୍ତି ନେଲା ଯେ ଯଦୁମଣି ଜେନାଙ୍କୁ ଏକ କୋଠମାଡ଼ ଦିଆଯାଉ।